ଗୋଟେ ସର୍ବଭାରତୀୟ ଦଳ କଂଗ୍ରେସ ଦଳ ଆମର ଉପା ଦେଇଛି କ୍ୟାଣ୍ଡିଡେଟ୍ ଚାହାରୁ ଅର୍ ଜିତୁ ଆମେ ପ୍ରିନ୍ସିପୁଲ୍ ଲୋକ 50 ବର୍ଷ ଧରି କଂଗ୍ରେସ ସଂଗଠନ ବଞ୍ଚ ଛାତି ଉପରେ ବଞ୍ଚେଇକି ରଖିଛୁ ଏବଂ ମଲା ପର୍ଯ୍ୟନ୍ତ ବଞ୍ଚେଇକି ରଖିବୁ ମୁଁ ଆମ ଓଡ଼ିଶା ଝିଅ ଆଦିବାସୀ ଝିଅ ଆମର ଗୋଟେ ଗର୍ବ ମୁଁ ପ୍ରଥମେ ସମର୍ଥନ କରିଥିଲି ହାଇକମାଣ୍ଡ ସାଡ଼ୁ ଅର୍ଡ଼ର ଆସିଲା ତୁମେ ଉପାସ ମାନେ କ୍ୟାଣ୍ଡିଡେଟ୍କୁ ସାହାଯ୍ୟ କରିବ ଯଶବନ୍ତ ସିହ୍ନାକୁ ମୁଁ ମତ ପରିବର୍ତ୍ତନ କଲି କାରଣ ଆଗ ଦଳ ମାଟି ଏ ଆଗ ଦଳ ତାପରେ ମାଟି ଆର ପାର୍ଟି ପ୍ରଥମ ପାର୍ଟି ଦ୍ୱିତୀୟ ମାଟି ପାର୍ଟିକି ସମ୍ମାନ ଦେଇ ଭୋଟ୍ ଦେଲି କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ନମିନେସନ୍ ସେ କରିନଥିଲେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇଛି ଫୁଲ ତୋଳା ଦେଇ ତୁମେ ଭାରତର ରାଷ୍ଟ୍ରପତି ହେଉଛ ସେ ହସିଲେ କହିଲେ କେମିତି ମୁଁ କହିଲି ଯେତିକି ଭୋଟ୍ ରାଷ୍ଟ୍ରପତିକି ଦେବେ ଏଲିଜିବୁଲ୍ ଭୋଟର 90% ନୁହଁ ପ୍ରାୟ 75% ତୁମର ବାକି 30% ଆମର ସେ ହସିଲେ ଏବଂ ସେ ହେଇଛନ୍ତି ମୁଁ ଅତ୍ୟନ୍ତ ଖୁସି ଯାଉ ଗୋଟେ ଗୋଟେ ଓଡ଼ିଆ ଝିଅ ଭାରତ ରାଷ୍ଟ୍ରପତି ମୁଁ ଅଭିନନ୍ଦନ ଜଣାଇ ସାରିଛି ଗୋଟେ ହାଉସ୍ରୁ ସର୍ବସମ୍ମିକ ଯିବ ଯାଉ ଓଡ଼ିଆ ଝିଅ ଯେଉଁମାନେ ଆଦିବାସୀ ଯେଉଁମାନେ ଭୋଟ୍ ଦେଇଛନ୍ତି ତାଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଏଠି ସମସ୍ତେ ହଁ ଆମେ ଯେଉଁମାନେ ଭୋଟ୍ ତାଙ୍କୁ ଦେଇନୁ ଆମେ ଧନ୍ୟବାଦ ଦେଇଛୁ ଅଭିନନ୍ଦନ ଜଣାଇଛୁ ଓଡ଼ିଶା ଝିଅ ହିସାବରେ ଓଡ଼ିଶା ମାଟିର ବୋହୂ ହିସାବରେ ଝିଅ ହିସାବରେ ଆଦିବାସୀ ଭଉଣୀ ହିସାବରେ ଆମେ ଦେଇସାରିଛୁ ଫେର୍ ବି ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ସେ ଭାରତବର୍ଷ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ